ରୁବି ଆନନ୍ଦକୁ କହୁଛନ୍ତି ପଲ୍ଲବୀ ତ 5 ନମ୍ବର ର୍ୟାଙ୍କରେ ଅଛି, ହେଲେ ତା ଉପରକୁ ଆହୁରି 4 ଜଣ ପିଲା ଅଛନ୍ତି। ହେଲେ ସେ 4 ଜଣ ପିଲାଙ୍କୁ ଏ ପର୍ଯ୍ୟନ୍ତ ଜବ୍ ମିଳିନି। ହେଲେ ପଲ୍ଲବୀକୁ କେମିତି ଜବ୍ ମିଳିଗଲା? ମୋତେ ଲାଗୁଛି ୟା ପଛରେ ନିଶ୍ଚୟ କାହାର ନା କାହାର ହାତ ଅଛି। ରୁବିଙ୍କ ପାଖରୁ ଏମିତି କଥା ଶୁଣିବା ପରେ ଆଦର୍ଶ ରୁବିଙ୍କ ଉପରେ ଚିତ୍କାର କରି କହୁଛନ୍ତି, ମାଉସୀ ମୁଁ ଏ ବିଷୟରେ ଆଉ ପଦେ ବି କିଛି ଶୁଣିବା ପାଇଁ ଚାହୁଁନି। ଆଉ ଆଦର୍ଶଙ୍କ ପାଖରୁ ଏମିତି କଥା ଶୁଣିବା ପରେ ରୁବି ଆଦର୍ଶଙ୍କୁ କହୁଛନ୍ତି, ଠିକ୍ ଅଛି, ତମେମାନେ ମୋ କଥା କେହି ବି ନ ଶୁଣ। ଯେତେବେଳେ ତମେମାନେ ପଲିଟିକ୍ସ ଲୋକମାନଙ୍କ ଭିତରେ ପୋତି ହେଇଯିବ ସେତେବେଳେ ତମେମାନେ ମୋ କଥା ଭାବିବ। ଏମିତି କହିକି ରୁବି ସେଠାରୁ ଚାଲି ଯାଉଛନ୍ତି। ଆଉ ତାପରେ ମମତା ଆଦର୍ଶ ଆଉ ପଲ୍ଲବୀଙ୍କୁ କହୁଛନ୍ତି, ତମେ 2 ଜଣ ଏବେ ଟିକେ ଯାଇ ଫ୍ରେଶ ହେଇଯାଅ। ମମତାଙ୍କ କଥା ଶୁଣିବା ପରେ ପଲ୍ଲବୀ ଆଗେ ତାଙ୍କ ରୁମକୁ ଚାଲି ଯାଉଛନ୍ତି। ଆଉ ତାପରେ ଆଦର୍ଶ ଯେତେବେଳେ ତାଙ୍କ ରୁମକୁ ଯାଉଥିବେ ସେତେବେଳେ ଆନନ୍ଦ ଆଦର୍ଶଙ୍କୁ କହୁଛନ୍ତି, ମୋତେ ବି ଲାଗୁଛି ରୁବି ଦିଦି ଠିକ୍ କହୁଛନ୍ତି, ତୁ ପଲ୍ଲବୀକୁ କହ ସେ ଟିକେ କେୟାରଫୁଲ ରହିବ। ଆଉ ଯଦି କିଛି ପ୍ରୋବ୍ଲେମ ହୁଏ ତୁ ମୋତେ ସାଙ୍ଗେ ସାଙ୍ଗେ ଜଣାଇବୁ। ଆନନ୍ଦଙ୍କ ପାଖରୁ ଏମିତି କଥା ଶୁଣିବା ପରେ ଆଦର୍ଶ ଆନନ୍ଦକୁ କହୁଛନ୍ତି, ଠିକ୍ ଅଛି ବାପା, ଯଦି କିଛି ପ୍ରୋବ୍ଲେମ ହୁଏ ତାହେଲେ ମୁଁ ଆପଣଙ୍କୁ ଜଣାଇବି। ଏମିତି କହିକି ଆଦର୍ଶ ତାଙ୍କ ରୁମକୁ ଯାଇକି ପଲ୍ଲବୀଙ୍କୁ କହୁଛନ୍ତି, ତମକୁ ଏ ବର୍ଦି ମିଳିଛି ସତ, କିନ୍ତୁ ମାଉସୀ କହିଲା ଭଳି ୟା ପଛରେ କ'ଣ କିଛି ଷଡ଼ଯନ୍ତ୍ର ଅଛି କି? ତେବେ ଦର୍ଶକ ବନ୍ଧୁ ଆଦର୍ଶଙ୍କ ପାଖରୁ ଏମିତି କଥା ଶୁଣିବା ପରେ ପଲ୍ଲବୀ କ'ଣ ଏ ଷଡ଼ଯନ୍ତ୍ର ଉପରୁ ପରଦା ହଟେଇବେ କି? ଯଦି ହଁ କମେଣ୍ଟରେ ୟେସ୍ ଲେଖନ୍ତୁ।